ଶୁଭ ସନ୍ଧ୍ୟା। ଆପଣମାନେ କେମିତି ଅଛନ୍ତି? ଆମର ଗୋଟେ ଛୋଟ ମିନି ବ୍ଲଗ୍ଟି ଆପଣମାନେ ଫୁଲ୍ ଦେଖନ୍ତୁ। ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, କହିଦିଅ। ସବସ୍କ୍ରାଇବ୍ କରନ୍ତୁ ଆମ। ଆଉ ଆମେ ଯେଉଁ ଭିଡ଼ିଓ ସର୍ବପ୍ରଥମେ ସର୍ବପ୍ରଥମେ ଛାଡ଼ିବୁ, ଆପଣମାନେ ଦେଖିପାରିବେ। ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯାହା ବି ହେଲେ ଟିକେ ଲାଇକ୍ ଗୋଟେ କରନ୍ତୁ। ଯାହା ବି ହେଲେ ଲାଇକ୍ କଲେ ତ ପଇସା ପଡ଼ିବନି ନା। ପ୍ରାୟ ଲୋକ କିନ୍ତୁ ଦେଖୁଛନ୍ତି, କିନ୍ତୁ ଲାଇକ୍ କରୁନାହାନ୍ତି କିନ୍ତୁ। ହଁ, ଠିକ କଥା କହିଲ। ଲାଇକ୍ କରୁଛନ୍ତି କିନ୍ତୁ ପ୍ରାୟ ଲୋକ ଦେଖୁଛନ୍ତି ବହୁତ, କିନ୍ତୁ ଲାଇକ୍ କରିବେନି। କିନ୍ତୁ ଲାଇକ୍ କଲେ ତ ପଇସାଟା ପଡ଼ିବନି ନା। ହଁ, ଗୋଟେ ଲାଇକ୍ କରିଦେଲେ ଆମକୁ ଟିକେ, ଆମ ନାଇଁ ଭଲ, ଆମ ଚ୍ୟାନେଲଟା ଟିକେ ଆଗକୁ ଯିବ। ତମ ତ ଚ୍ୟାନେଲ, ତମ ଚ୍ୟାନେଲ ତ ଆମେ ସବୁ ଦେଖି ଲାଇକ୍ କରିଛା। ଆମ ଚ୍ୟାନେଲ ସେଟା ଥିଲା ଆମର ନାଚରେ, ଏଟା ଆମେ ଗାଇବୁ ଗୀତ। ମିଠା ମିଠା ହସତର ସେତିକି ଥାଉ, କାଳିଆରେ ତୋ ପାଖକୁ ଯିବିନି ଆଉ, ଯିବିନି ଆଉ। ବୋଉ ଦେଖେଇଲା ମାଉସୀ ମାର ମନ୍ଦିର, ଇଏ ଦେଖି ଦିଶୁଥିଲା ସିଏ ଠିକ ସେଇପରି ଭାରି ସୁନ୍ଦର। ବାପା ଦେଖେଇ, ବାପା କିଣିଦେଲେ। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ଆମେ ତ ବହୁତ ଭଲରେ ଅଛୁ। ଆସନ୍ତୁ ଦେଖିବା ସକାଳର ହେଲେ ଗୋଟେ ଛୋଟ ବ୍ଲଗ୍ଟେ। ବର୍ତ୍ତମାନ ପାଇଁ ସାଥେ ମର୍ଣ୍ଣିଂ ଟାଇମ୍ର ଏଇଠି ଖାଇବା ବର୍ତ୍ତମାନ ପାଇଁ ଚାଲିଛି ଉପମା ଘୁଗୁନି। ଦେଖନ୍ତୁ କେମିତି କ'ଣ ସବୁ। ମୋ ପୁଅ କିନ୍ତୁ ଆସିଲା, ଆସି କ'ଣ କହୁଛି ଆପଣମାନେ ଦେଖନ୍ତୁ ଖାଲି। ଫ୍ରିଜ୍ଟାକୁ ଖାଲି କାଢ଼ୁଛି, ଦେଖୁଛି। Uh-oh, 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 uh-oh. କଣ ବୁଝିବି? ମୋ ଦିବସ ରଥ ତାଙ୍କର ହାପି ଗାଡ଼ି, ମୁଁ ଯିବି ତାଙ୍କ ଗାଡ଼ି ବାପ ଗାଡ଼ି। ଉପମାକୁ ଘୁଗୁନି, ଘୁଗୁନି ସହିତ ତ ଉପମା ଖାଇଲେ କିନ୍ତୁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଦେଖନ୍ତୁ କେମିତି କ'ଣ ଲାଗୁଛି। ମୁଁ ତ ଏ ଖାଉଛି, କିନ୍ତୁ ବହୁତ ଭଲ ଲାଗୁଛି ମୋତେ। ଏଠି କିନ୍ତୁ ଘୁଗୁନି ପାଇଁ କିନ୍ତୁ ମୁଁ ଅଲରେଡ଼ି ସିଝେଇ ସାରିଛି। ଦେଖନ୍ତୁ, ଏଠି ଆମର ଚାହା କିନ୍ତୁ ବସିଥିଲା, କିନ୍ତୁ ଆମ ବାପା ପିଇବେ। ସେପଟେ ଟିକେ ଖାଲି ଉପମା ଖାଲି କରିଥିଲି। ଏଠି ଅଟା ଚକୁଡ଼ା ହେଇକି କିନ୍ତୁ ରହିଛି, କିନ୍ତୁ ରୁଟି ହେବ। ଦେଖନ୍ତୁ ଛୋଟ ବ୍ଲଗ୍ଟେ, ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ। ଆମର ଘୁଗୁନି ତରକାରୀଟି ପୁରା ରେଡ଼ି ହେଇଗଲା। ଆପଣମାନଙ୍କୁ କେମିତି ଦେଖାଯାଉଛି କଲର୍? ମୋତେ ତ ବହୁତ ବଢ଼ିଆ ଦେଖାଯାଉଛି। କିନ୍ତୁ ଘୁଗୁନି ତରକାରୀଟାର କିନ୍ତୁ ହେଇସାରିଲା ପରେ ଖାଲି ଟିକେ ଯେତେବେଳେ ଖାଇବେ, କାକୁଡ଼ି ଆଉ ପିଆଜ ଫିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଟିକେ ପକାଇ ଦେଇକି ଖାଇବେ, କିନ୍ତୁ ବହୁତ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ। ଏପଟେ ଆମର ମାଛ ଆସିଯାଇଛି, ଦେଶୀ ମାଛ। ଦେଖନ୍ତୁ, ଦେଶୀ ମାଛ ଆମର ଆସିଯାଇଛି। ଦେଶୀ ମାଛ ମୁଁ ଅଧେ ଭାଜି ସାରିଲିଣି, ଆଉ ଅଧେ ଭାଜୁଛି। ତାକୁ ଆଜି ଗୋଟେ ଆମ୍ବ ଦେଇକି, ଦେଖନ୍ତୁ ଏଇ ଆମ୍ବଟା ଯେଉଁ ମୁଁ ଦେଖାଉଛି, ଏଇ ଆମ୍ବ ଦେଇକି ଆଜି ମୁଁ ରାନ୍ଧିବି। କିନ୍ତୁ ଦେଶୀ ପହଣାର କିନ୍ତୁ ଆମ୍ବ ପକାଇକି ଟିକେ ଅଳ୍ପ କିଛି ଖାଲି ସୋରିଷ ଦେଇକି କିନ୍ତୁ ରାନ୍ଧିଲେ କିନ୍ତୁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଖାଲି ଦେଖନ୍ତୁ, ଯେଉଁମାନେ ଟ୍ରାଏ କରିନାହାନ୍ତି ଟ୍ରାଏ କରନ୍ତୁ, ଘରେ କରିକି ସେମିତି ଖାଆନ୍ତୁ, କିନ୍ତୁ ବହୁତ ବଢ଼ିଆ ଲାଗିବ। କିନ୍ତୁ ଟିକେ ଖଟା ଖଟା ଟିକେ ଲାଗିବ, ବହୁତ ଭଲ ବି ଲାଗିବ। ଝୋଳଟା କିନ୍ତୁ ବହୁତ ଟେଷ୍ଟ ହେବ ସୋରିଷ ଦେଇକି ବସେଇଲେ। ମୋର ଭଜା କିନ୍ତୁ ସବୁ ଅଲରେଡ଼ି ହେଇସାରିଲାଣି। ତାପରେ ମସଲା କଷୁଛି, ଦେଖନ୍ତୁ କେମିତି। ପହଣା ମାଛଟେ, ଦେଶୀ ପହଣା ମାଛ ଦେଖାହେଉଛି, କିନ୍ତୁ ଅଳ୍ପ, କିନ୍ତୁ କିଲେ ସେତିକି କିଲେ। ଗୋଟେ ମସଲା ହେଇଗଲା। ଏପଟେ ଆମ୍ବ ମୁଁ ଗୋଟେ କିନ୍ତୁ କାଟିକି ରଖିଛି, କିନ୍ତୁ ଟମାଟୋ ଖାଲି 2ଟା ପକେଇଲି, କାହିଁକିନା ଆମ୍ବ ପଡ଼ିବ ନା, ଟିକେ ଖଟା ହେଇଯିବ ଟିକେ ତରକାରୀ ତ। ଟମାଟୋ ସେଥିପାଇଁ ଅଳ୍ପ ଦେଇଛି, ଆଉ 2ଟା ଜମା ମାତ୍ର ଦେଇଛି। ଝୋଳ ଏବେ ଖାଲି ଅଳ୍ପ ପାଣି ଦେଲି, ତରକାରୀ ଟିକେ ଫୁଟିଗଲା। ଏବେ ଆମ୍ବ ପକେଇଦେବି। ଆମ୍ବଟା ଖାଲି କ'ଣ ନା ଖାଲି ବାମ୍ଫକୁ ଖାଲି କିନ୍ତୁ ସିଝିଯିବ, ସେଥିପାଇଁ କିନ୍ତୁ ଏବେ ପକେଇଲି, ସାଙ୍ଗେ ସାଙ୍ଗେ ସିଝିଗଲା। ମୋର ତରକାରୀଟି ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ତସଲାକୁ କିନ୍ତୁ କାଢ଼ିଦେଇଛି। ତରକାରୀ ଟିକେ ଝୋଳ ରଖିଛି, କାହିଁକିନା ଟିକେ ଆମ୍ବ ପଡ଼ିଛି ନା, ଟିକେ ତା ଝୋଳର ଟିକେ ଟେଷ୍ଟ ଟିକେ ଭଲ ଲାଗିବ ଟିକେ, ମୁଁ ସେଥିପାଇଁ ଟିକେ ଖାଲି ଝୋଳ ରଖିଛି। ଦେଖନ୍ତୁ, ମୁଁ ସୋରିଷ ଦେଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍।